ବର୍ଷ ଆରମ୍ଭରୁ ପାନୀୟ ଜଳ ସମସ୍ୟା। ଏହା ବର୍ଷ ଆରମ୍ଭରୁ ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏହି ଗ୍ରାମରେ ପାନୀୟ ଜଳ ସମସ୍ୟା। ଗାଁର ମାଆ ମାନେ ଯାଉଛନ୍ତି ଝରକୁ, ସେଇ ଝର ପାଣି ବ୍ୟବହାର କରୁଛନ୍ତି ଘରେ। ତାତି ଆରମ୍ଭରୁ ଜଳ ସଙ୍କଟ, ରାଜ୍ୟରେ ଲାଗି ରହିଛି ପାନୀୟ ଜଳର ଉତ୍କଟ ସମସ୍ୟା। ଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ କାଇବା ପଞ୍ଚାୟତର ଆଡ଼ବୁଲୁ ଗ୍ରାମ। ଗ୍ରାମରେ 30 ପରିବାର ରହୁଥିବା ବେଳେ ଜନସଂଖ୍ୟା 150। କିଛି ବର୍ଷ ପୂର୍ବେ ୱାର୍ଲ୍ଡ ଭିଜନ ସଂସ୍ଥା ପକ୍ଷରୁ ଏକ ଟାଙ୍କି ନିର୍ମାଣ ହୋଇଥିଲା। ଲକ୍ଷ୍ୟ ଥିଲା ପାହାଡ଼ରୁ ଝରି ଆସୁଥିବା ଜଳକୁ ସଂରକ୍ଷିତ ରଖାଯାଇ ଅଞ୍ଚଳବାସୀଙ୍କୁ ପାଣି ଯୋଗାଇ ଦେବାର। ହେଲେ ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ଦିନରେ ଟାଙ୍କିଟି ଅଚଳ ହୋଇ ପଡ଼ି ରହୁଛି। ଅନ୍ୟପଟେ ଦୀର୍ଘ ବର୍ଷର ଅଭିଯୋଗ ପରେ ଗାଁରେ ଯେଉଁ କେତୋଟି ନଳକୂପ ନିର୍ମାଣ ହୋଇଛି ତାହା ମଧ୍ୟ ବନ୍ଦ ହୋଇ ପଡ଼ି ରହିଛି। ଏପଟେ ପାଣି ପାଇଁ ବାଧ୍ୟ ହୋଇ ଗାଁର ମହିଳାମାନେ 2 କିଲୋମିଟର ଦୂରରେ ଅବସ୍ଥିତ ଅନ୍ତେଡ଼ା ପାହାଡ଼କୁ ଯାଉଛନ୍ତି। ଏହି ଗ୍ରାମରେ ପାଣିର ଅସୁବିଧା ବହୁତ ଅଛି। ଏହି ଗ୍ରାମରେ ଜନସଂଖ୍ୟା 150 ଆଉ ଘର ସଂଖ୍ୟା 30। ଏହି 30 ଘର ପାଇଁ ଗୋଟିଏ ଟ୍ୟାଙ୍କ ଅଛି। ସେଇ ଟ୍ୟାଙ୍କ ପାହାଡ଼ରୁ ଝରଣାଟା ପାଇପ୍ ଯୋଗେ ୱାର୍ଲ୍ଡ ଭିଜନ ତରଫରୁ ଦିଆଯାଇଥିଲା। ବର୍ଷା ମାସରେ ସେଇ ପାଣିଟା ଆସିଛି, କିନ୍ତୁ ଖରା ମାସ ଜାନୁଆରୀ ମାସ ପଳେଇ ଆସିଲେ ପାଣିଟା ଶୁଖିଯାଉଛି ଏବଂ ପାଣି ପାଇଁ ବୋଲିକି ସେଇ ଜଙ୍ଗଲକୁ ଯାଇ ଆମେ ପାଣି ଆଣୁଛୁ। ଆଉ ସେଇ ଜାଗାରେ ବି ପାଣି ବେଶୀ ଖରାପ ଅଛି। ନଳକୂଅ ଅଛି, କିନ୍ତୁ ନଳକୂଅରୁ ବି ପାଣି ବାହାରୁନି, ବେଶୀ ଗନ୍ଧିଆ ପାଣି। ସାର୍ ଏଇ ଦେଖନ୍ତୁ, ଏଇ ପାଣି ପିଇଲେ ରୋଗ ଆଉ ଜ୍ୱର ପଡ଼ି ଆସୁଛି, ସେଥିପାଇଁ ଫୁଟେଇକି ଗରମ କରିକି ପାଣି ପିଉଛୁ। ସେପଟେ ସମସ୍ୟା ନେଇ ଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତୁରନ୍ତ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ। ସେଠି ଗାଇବା ଜିପି କଥା କହୁଛନ୍ତି, ଆଡ଼ଗୁରୁ ଗ୍ରାମ। ଆମେ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ତା ଉପରେ ଆମକୁ ଆଣିକି ଖବର କରିବେ, ରିପୋର୍ଟ କରିବେ, ଆଉ ଯାହା ଯାହା ବେଷ୍ଟ ପସିବୁଲ୍ ହେଇପାରିବ ଫର୍ ଡ୍ରିଙ୍କିଂ ୱାଟର୍ ୱି ୱିଲ୍ ଡେଫିନେଟ୍ଲି ଡୁ। ସେପଟେ ନବରଙ୍ଗପୁର ଝରିଙ୍ଗା ବ୍ଲକ ସ୍ଥିତ ଚର୍ଚ୍ଚା ପଞ୍ଚାୟତବାସୀ ବି ସମାନ ଅବସ୍ଥା ଦେଇ ଗତି କରୁଛନ୍ତି। ପଞ୍ଚାୟତର 11 ୱାର୍ଡରେ 600 ଲୋକଙ୍କୁ ମିଳୁନି ପାନୀୟ ଜଳ। ନଳକୂପ ଅଚଳ ଥିବା ବେଳେ ଅଞ୍ଚଳବାସୀଙ୍କୁ ପାଣି ଯୋଗାଣ ବି ଠିକ୍ ଭାବରେ କରାଯାଉନଥିବା ଅଭିଯୋଗ ହୋଇଛି। ଗଜପତିରୁ ଜିତେନ୍ଦ୍ର ବାରିକ ଓ ନବରଙ୍ଗପୁରରୁ ଗୌତମ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।